ରଜ ପର୍ବର ଅନ୍ୟ ଏକ ଆକର୍ଷଣ ହେଉଛି ପାନ। ରଜ ସହିତ ପାନର ରହିଛି ନିଆରା ସମ୍ପର୍କ। ରଜ ଗୀତରେ ମଧ୍ୟ ବେଶ ସୁନ୍ଦର ଭାବରେ ପାନକୁ ବର୍ଣ୍ଣନା କରାଯାଇଛି। ଏହି ପାନର ଚମକ ଓ ମହକ ଅନ୍ୟ ଦିନମାନଙ୍କରେ ବିକ୍ରି ହେଉଥିବା ପାନଠାରୁ ସ୍ୱତନ୍ତ୍ର ଅଟେ। ପାନ ଖାଇବା ଅଭ୍ୟାସ ଥାଉ ବା ନଥାଉ, ରଜରେ ପ୍ରାୟତଃ ସମସ୍ତେ ପାନ ଖଣ୍ଡେ ଖାଇ ଓଠ ନାଲି କରି ରଜ ପାଳିଥାନ୍ତି। ଝିଅମାନେ ମଧ୍ୟ ରଜ ପାନ ଖାଇବାକୁ ବହୁତ ଭଲ ପାଆନ୍ତି। ତେବେ ଚଳିତ ବର୍ଷ କରୋନା ପାଇଁ ରଜ ଫିକା ହିଁ ପଡ଼ିଯାଇଛି। ରଜ ପାନର ମଧ୍ୟ ଚାହିଦା କମିଛି, କିନ୍ତୁ କିଛି ସ୍ଥାନରେ ଲୋକଙ୍କ ଭିତରେ ନିଆଁ ଲଗା ପାନର ଚାହିଦା ବଢ଼ିଯାଇଛି। ପୁରୀ ଜିଲ୍ଲା ପିପିଲି ସ୍ଥିତ ଓଭରବ୍ରିଜ୍ ନିକଟରେ ଥିବା ପାନ ଦୋକାନରେ ଏହି ନିଆଁ ଲଗା ପାନ ବା ଫାୟାର ପାନ ଖାଇବାକୁ ଲାଗିଛି ଯୁବକଙ୍କର ଭିଡ଼। ଦୋକାନୀ ନିଜେ ପାନରେ ନିଆଁ ଲଗେଇ ଗ୍ରାହକଙ୍କ ପାଟିରେ ଖୁଆଇ ଦିଅନ୍ତି ଓ ଗ୍ରାହକ ମଧ୍ୟ ବେଶ ଭରସାର ସହିତ ତାଙ୍କ ହାତରୁ ଏହି ପାନ ଖାଇ ଆନନ୍ଦିତ ହୁଅନ୍ତି। ରଜ ପାଇଁ ସ୍ୱତନ୍ତ୍ର ପାନର ସମ୍ଭାର ଭିତରେ ସମସ୍ତଙ୍କୁ ଆକର୍ଷିତ କରିଛି ଫାୟାର ପାନ। ଏହି ପାନ କିଣିବାକୁ ଗ୍ରାହକଙ୍କର ଭିଡ଼ ଜମୁଛି। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।